ମୁଁ ଏଠି ସିମ୍ପଲ୍ ଓଡ଼ିଆ ଘରର ଡାଲମା କରୁଛି। ତ ମୁଁ ଏଠି ଆଗ ପ୍ରେସର୍ କୁକର୍ରେ ପାଣି ବସାଇ ଦେଇଛି। ପାଣି ଟିକେ ଗରମ ହେଇଗଲାଣି। ତାପରେ ସେଥିରେ ମୁଁ ହଳଦୀ ପକାଇଦେବି। ମୁଁ ପରିବାକୁ ଦେଖିକି ହଳଦୀ ପକାଇଲି। ମୁଁ ଯେତିକି ପରିବା କାଟିଛି କିନ୍ତୁ ସେଥିରେ ପରିବା କାଟିଛି ହଳଦୀ, ତାପରେ ଲୁଣ ପକାଇଦେବି ଟିକେ। ଏତିକି ପକାଇଛି, ଆଉ ଗୋଟେ ଦରକାର ହେଲେ ପରେ ଦେବି। ତାପରେ ମୁଁ ଏପଟେ ଆଳୁ ଭଣ୍ଡା କାଟିକି ବଡ଼ ବଡ଼ ରଖିଛି, ଟିକେ ବଡ଼ ସାଇଜ୍ର ଆଳୁ ଭଣ୍ଡା ପକାଇଦେବି। ଆଳୁ ଭଣ୍ଡା ପକାଇଦେବି ପ୍ରଥମେ, ଟିକେ ସିଝା ଖାଇଦେବି। ଆଳୁ ଭଣ୍ଡା ପକାଇଦେବି। ଭଣ୍ଡା ଏସବୁ ଭଲସେ ଟିକେ ଅଧା ଅଧା ଫୁଟିଲା ପରେ, ଟିକେ ହେଲା ପରେ, ତାପରେ ବାକି ପରିବା ଯାହା ପକାଇଦେବି। ଇଏ ପରିବା ଟିକେ ଫୁଟିଲା ବେଳେ ଆଳୁ ଭଣ୍ଡା ଅଧା ଅଧା, ତାପରେ ବାକି ଯେଉଁ ପରିବା ସବୁ କାଟି ରଖିଛି, ଯେମିତିକି କଖାରୁ, ବିନ୍ସ, କଞ୍ଚା କଦଳୀ, ବାଇଗଣ ସବୁ ତାପରେ ପକାଇବି।